ନମସ୍କାର, ମୁଁ ସୁଶ୍ରୀ ତପସ୍ୱିନୀ ବେଦାନ୍ତ, ସ୍ୱର୍ଗତ ମୃତ୍ୟୁଞ୍ଜୟ ବେଦାନ୍ତର ବଡ଼ ଭଉଣୀ, ଯିଏକି ଶ୍ରୀ ଶ୍ରୀ ୟୁନିଭର୍ସିଟି କଟକରେ ଫୋର୍ଥ ସେମିଷ୍ଟର ଫାଇନାଲ୍ ଇୟର୍ର ଷ୍ଟୁଡେଣ୍ଟ ଥିଲା। ସେ ତା'ର ପରିଶ୍ରମ ଫଳରେ ପାଠ ପଢ଼ିକି 8.5 ଲାଖ ପ୍ୟାକେଜ୍ର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଚାରିଟା ଡିଷ୍ଟ୍ରିକ୍ଟରୁ ଏଚ୍ ଆର୍ ପୋଜିସନ୍ରେ ଜବ୍ ପାଇଥିଲା। ଘରର ଆର୍ଥିକ ପରିସ୍ଥିତି ବହୁତ ଅଭାବରେ ଥିଲେ ମଧ୍ୟ ଆମେ ତାକୁ ଷ୍ଟଡ଼ି ଲୋନ୍ କରେଇକି ପାଠ ପଢ଼େଇଥିଲୁ। ବହୁତ ପରିଶ୍ରମ ସେ କରିଥିଲା, ସେ ତା ଫଳ ବି ପାଇଥିଲା। ସକାଳୁ ଘର ଲୋକଙ୍କଠୁ ପଇସା ନେଇକି ସେ ମିଠା ବାଣ୍ଟିଥିଲା, ବହୁତ ଖୁସି ଥିଲା। ଘର ଲୋକମାନେ ବି ବହୁତ ଖୁସି ଥିଲେ। କିନ୍ତୁ ହଠାତ୍ 4 ତାରିଖ ଦିନ ରାତି 12ଟା 45ରେ କଲେଜ କର୍ତ୍ତୃପକ୍ଷଙ୍କ ତରଫରୁ ଆମକୁ ଫୋନ୍ ଆସିଲା ଯେ ତୁମ ପୁଅର ଦେହ ସିରିୟସ୍ ଅଛି, ଆମେ ତାକୁ ହସ୍ପିଟାଲ ନେଇକି ଯାଉଛୁ ଟ୍ରିଟମେଣ୍ଟ ପାଇଁ, ଅଶ୍ୱିନୀ ହସ୍ପିଟାଲ। ଆମେ ସଙ୍ଗେ ସଙ୍ଗେ ବାଲେଶ୍ୱରରୁ ବାହାରିଲୁ କଟକ ଯିବା ପାଇଁ। କଟକ ଯିବା ବାଟରେ ମଧ୍ୟ ଆମେ ତାଙ୍କୁ ପଚାରୁଛୁ, କ'ଣ ହେଇଛି, ପୁଅ କ'ଣ କରୁଛି, ତାର ଟ୍ରିଟମେଣ୍ଟ ହେଉଛି କି ନାହିଁ, କ'ଣ ଟ୍ରିଟମେଣ୍ଟ ହେଉଛି? ସମସ୍ତେ କହିଲେ କି ଟ୍ରିଟମେଣ୍ଟ ଚାଲିଛି, କଥା ହେଉଛି। କିନ୍ତୁ ଆମେ ଯାଇକି ପହଞ୍ଚିଲା ପରେ ସେମାନେ କହୁଛନ୍ତି କି ଆମ ପୁଅ ଆଉ ନାହିଁ, ମୃତ ବୋଲି। ତ ତାପରେ ଆମକୁ ବାରମ୍ବାର ଚାପ ପକାଉଛନ୍ତି କି ତୁମେ ନେଇଯାଅ ତୁମ ପିଲାକୁ, ବିନା ପିଏମ୍ରେ ତୁମେ ଘରକୁ ନେଇଯାଅ। ଆମେ କହିଲା ପରେ ବି ବାରମ୍ବାର ଆମ ଉପରେ ଚାପ ପକାଉଛି କି ବିନା ପିଏମ୍ରେ ଘରକୁ ନେଇଯାଅ। କ'ଣ ପାଇଁ ମେଡ଼ିକାଲ ଟ୍ରିଟମେଣ୍ଟ ହେଇଛି, ଆମେ ଜାଣିବାକୁ ଚାହୁଁଛୁ। ଯଦି ସେମାନେ କଲେଜ କର୍ତ୍ତୃପକ୍ଷଙ୍କ ତରଫରୁ କହିବା କଥା କି ଆମ ପୁଅ ପଏଜନ୍ ଖାଇଛି, ତ ଆମେ ଜାଣିବାକୁ ଚାହୁଁଛୁ, ପଏଜନ୍ ଯଦି ଖାଇଛି ତାହେଲେ ବିନା ପୋଲିସ ଇନଫର୍ମେସନରେ ସେମାନେ ଟ୍ରିଟମେଣ୍ଟ କଲେ କେମିତି? ଆଉ ଯଦି ଟ୍ରିଟମେଣ୍ଟ, କ'ଣ ପ୍ରାଇମେରୀ ଟ୍ରିଟମେଣ୍ଟ କରାହେଇଛି, ସେସବୁ ବି ଏପର୍ଯ୍ୟନ୍ତ ଆମକୁ ଜଣେଇ ନାହାନ୍ତି। ଏତେ ମାତ୍ରାରେ ଚାପ ପକାଇଥିଲେ କି ବିନା ପିଏମ୍ରେ ତୁମେ ନେଇଯାଅ, କିଛି ପିଏମ୍ କରିବା ଆବଶ୍ୟକ ନାହିଁ। କାହିଁକି ଆମକୁ ଏମିତି ଚାପ ପକାଉଥିଲା, ତ ସେଇ ସତ୍ୟାସତ୍ୟ ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ। ଆଜିକୁ ଗୋଟେ ମାସ ବିତିଗଲାଣି, କିନ୍ତୁ ସତ୍ୟାସତ୍ୟ ଏପର୍ଯ୍ୟନ୍ତ ଆମେ ଜାଣିପାରୁନୁ କି କ'ଣ ହେଇଥିଲା ଆକ୍ଚୁଆଲି ଆମ ପିଲା ସହିତ, କି ଏତେ ଖୁସି ଥିଲା, ଘରେ ଆସିକି ଚାକିରି ପାଇଛି, ସେଲିବ୍ରେଟ୍ କରିବ ବୋଲି ସେ ସମସ୍ତଙ୍କୁ କହିଛି। କିନ୍ତୁ କାହିଁକି ସେ ପିଲା ଏମିତି ହଠାତ୍ ପଏଜନ୍ ଖାଇବ? କାହିଁକି ଆତ୍ମହତ୍ୟା କରିବ? ଏହାର କୌଣସି ରିଜନ୍ ନାହିଁ କି ସେ ଆତ୍ମହତ୍ୟା କରିବ। ତେଣୁ ଆମକୁ ଲାଗୁଛି କି ଏଇଟା ଆତ୍ମହତ୍ୟା ନୁହଁ, ସନ୍ଦେହଜନକ ମୃତ୍ୟୁ, ଯେଉଁଟାକୁ କି ଆମେ ସତ୍ୟ ଜାଣିବାକୁ ଚାହୁଁଛୁ, କିନ୍ତୁ ବହୁତ ଲେଟ୍ ହେଇଯାଉଛି। ସତ୍ୟ ଆମେ ଜାଣିପାରୁନୁ, କୌଣସି ଆଡ଼ୁ କିଛି ଆମକୁ ତଥ୍ୟ ମିଳିପାରୁନି। ତେଣୁ ଆପଣମାନଙ୍କୁ ଅନୁରୋଧ, ଏ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆମକୁ ନ୍ୟାୟ ମିଳିବା ପାଇଁ ଟିକେ ସାହାଯ୍ୟ କରନ୍ତୁ, ମୋ ଭାଇକୁ, ମୋ ପରିବାର ଲୋକଙ୍କୁ। ମୋତେ ଏତିକି ଅନୁରୋଧ କରୁଛି କି ଆମକୁ ନ୍ୟାୟ ଦେବା ପାଇଁ ଆପଣ ସାହାଯ୍ୟ କରନ୍ତୁ। ଧନ୍ୟବାଦ।